ସ୍ୱପ୍ନରେ ମୃତ୍ୟୁ ଦେଖିବାର ଅର୍ଥ କ'ଣ ହୋଇପାରେ, ଏହା ଭଲ ନା ଖରାପ, ଏସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ମଣିଷ ନିଦ୍ରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ସ୍ୱପ୍ନ। ଅନେକ ଲୋକ ସ୍ୱପ୍ନକୁ ନେଇ ବଞ୍ଚନ୍ତି ଏବଂ ତାହାକୁ ପୂରଣ କରିବା ପାଇଁ ଲାଗିପଡ଼ନ୍ତି। କୁହାଯାଏ ବେଳେବେଳେ ସ୍ୱପ୍ନ ବାସ୍ତବ ଜୀବନକୁ ନେଇ କିଛି ସଙ୍କେତ ଦେଇଥାଏ। ଏହା ବ୍ୟତୀତ ଆମର ଇଚ୍ଛା ସ୍ୱପ୍ନ ମାଧ୍ୟମରେ ପ୍ରତିଫଳିତ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେବେ ପ୍ରତ୍ୟେକ ସ୍ୱପ୍ନର ଏକ ଭିନ୍ନ ଭିନ୍ନ ଅର୍ଥ ଥାଏ, ଯାହା ବାବଦରେ ଆମେ କିଛି ନା କିଛି ଜାଣିଛୁ। କିନ୍ତୁ ସ୍ୱପ୍ନରେ କେବେ ଆପଣ ମୃତ୍ୟୁକୁ ଦେଖିଛନ୍ତି? ଆପଣ ଦେଖିଥିବା ସ୍ୱପ୍ନ ପଛର ରହସ୍ୟ କ'ଣ? କ'ଣ କହେ ଆପଣଙ୍କର ସ୍ୱପ୍ନ? ଚାଲନ୍ତୁ ବିସ୍ତାର ରୂପରେ ଜାଣିବା। ନଦୀ, ଝରଣା ବା ଜଳ ସମ୍ବନ୍ଧୀୟ ଯଦି କୌଣସି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଶରୀରର ସାମାନ୍ୟ ଅସୁସ୍ଥ ହେବାର ସଙ୍କେତ ଦେଇଥାଏ ବୋଲି କୁହାଯାଏ। ପଦ୍ମଫୁଲ, ହାତୀ, ମାଙ୍କଡ଼, ହଂସ କିମ୍ବା ଗାଈକୁ ଯଦି ସ୍ୱପ୍ନରେ ଦେଖୁଛନ୍ତି, ତେବେ ତାହାର ଅର୍ଥ ହେଉଛି ଆପଣଙ୍କର ଧନପ୍ରାପ୍ତିର ଯୋଗ ରହିଛି। ଏହା ବ୍ୟତୀତ ଯଦି ସ୍ୱପ୍ନରେ ପଦ୍ମଫୁଲ ବା କୌଣସି ଫଳ ସ୍ୱପ୍ନ ଦେଖୁଛନ୍ତି, ତେବେ ଦେବସନ୍ତାନ ପ୍ରାପ୍ତି ହେବାର ଯୋଗ ରହିଛି। ସ୍ୱପ୍ନରେ ସାପ ଦେଖିବାର ଅର୍ଥ ହେଉଛି କୌଣସି ଏକ ସମସ୍ୟାରେ ପଡ଼ିବା। ତେଣୁ ଜୀବନର ଯେଉଁ କାମ ମଧ୍ୟ କରୁଛନ୍ତି ଖୁବ୍ ଗୁରୁତ୍ୱ ଦେଇ କରନ୍ତୁ। ଯଦି ସ୍ୱପ୍ନରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ଦେଖୁଛନ୍ତି, ତେବେ ବୁଝିନେବେ ଯେ ସେହି ବ୍ୟକ୍ତିଙ୍କ ଉପରେ ଆସୁଥିବା ସଙ୍କଟ ଟଳିଯିବ। ଏହା ସହିତ ସେହି ବ୍ୟକ୍ତିର ଆୟୁ ମଧ୍ୟ ବଢ଼ିଯାଏ। ଯଦି ସ୍ୱପ୍ନରେ କୌଣସି ମୃତ ବ୍ୟକ୍ତିକୁ ଦେଖୁଛନ୍ତି, ତେବେ ବୁଝିନିଅନ୍ତୁ ସେହି ବ୍ୟକ୍ତିଙ୍କର କୌଣସି ଇଚ୍ଛା ଅଧା ହୋଇ ରହିଯାଇଛି, ଯାହାର ଆଭାସ ଆପଣଙ୍କୁ ସ୍ୱପ୍ନ ମାଧ୍ୟମରେ ମିଳୁଛି। ଯଦି ସ୍ୱପ୍ନରେ ଅନ୍ୟ କୌଣସି ବ୍ୟକ୍ତି ବା ଆପଣଙ୍କ ସହିତ କିଛି ଦୁର୍ଘଟଣା ଘଟୁଛି, ତେବେ ସାବଧାନ ହୋଇଯାଆନ୍ତୁ। କୌଣସି ଉତ୍ସବର ସ୍ୱପ୍ନ ଦେଖିଲେ ଶରୀରର ଅସୁସ୍ଥ ହେବାର ସଙ୍କେତ ମିଳିଥାଏ। ତେବେ ସ୍ୱପ୍ନରେ ଆପଣ ନିଜେ ବା ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଯଦି ପୂଜା କରୁଥିବାର ଦେଖୁଛନ୍ତି, ତେବେ ଭାବି ନିଅନ୍ତୁ ଆପଣଙ୍କୁ ଏକ ବଡ଼ ଧରଣର ଫଳପ୍ରାପ୍ତି ହେବ, ବିଶେଷ କରି ଚାକିରି ସମ୍ବନ୍ଧୀୟ ଲାଭ ମଧ୍ୟ ହୋଇପାରେ। କୁହାଯାଏ ସ୍ୱପ୍ନରେ ଧନ ଓ ଅଳଙ୍କାର ଦେଖିଲେ ଶରୀର ଅସୁସ୍ଥ ହେବାର ସଙ୍କେତ ମିଳିଥାଏ ବା ଚାକିରି ହରାଇବାର ମଧ୍ୟ ସଙ୍କେତ ମିଳିଥାଏ। ଖାଦ୍ୟର ସ୍ୱପ୍ନ ଦେଖିଲେ ସ୍ଥାନ ପରିବର୍ତ୍ତନ ସଙ୍କେତ ମିଳିଥାଏ। ସ୍ୱପ୍ନରେ ଧଳା ରଙ୍ଗର ଜିନିଷ ଦେଖିବାର ଅର୍ଥ ହେଉଛି କୌଣସି ଏକ ବଡ଼ ଧରଣର ପରିବର୍ତ୍ତନ ଆସିବା। ସାଧାରଣତଃ ଏହା କୌଣସି ବଡ଼ ଧରଣର ସମସ୍ୟାର ସଙ୍କେତ ଦେଇଥାଏ। ତେବେ ସ୍ୱପ୍ନକୁ କେହି କେହି ବିଶ୍ୱାସ କରନ୍ତି ଏବଂ କିଏ କୁହନ୍ତି ଏହା କେବଳ ଅନ୍ଧବିଶ୍ୱାସ ମାତ୍ର, କିନ୍ତୁ ଏହା ପଛରେ ରହିଛି କିଛି ଏହିଭଳି ଭାବରେ ରହସ୍ୟ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ସ୍ୱପ୍ନ ପଛରେ ଥିବା ରହସ୍ୟର କେତେ ରହିଛି ସତ୍ୟତା? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବିଣୀ ଦୁନିଆକୁ ଏବଂ ଆମ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।